ବାରଙ୍ଗ ବ୍ଲକ ଅନ୍ତର୍ଗତ ବେଲଗଛିଆ ଗ୍ରାମରେ ନୂତନ ବେଲେଶ୍ୱର ମହାଦେବ ମା ପାର୍ବତୀଙ୍କ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା କରାଯାଇଛି। ଗୁରୁବାରଠାରୁ ଆରମ୍ଭ ହୋଇଥିବା ପୂଜା 4 ଦିନ ଧରି ଚାଲିବ। ପ୍ରଭୁଙ୍କ ରୀତିନୀତି ଅନୁଯାୟୀ ହଜାରରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କାଠଯୋଡ଼ି ନଦୀରୁ ପାଣି ଉଠାଇ କଳସ ଶୋଭାଯାତ୍ରାରେ ଆସି ଯଜ୍ଞ ମଣ୍ଡପରେ କଳସ ସ୍ଥାପନ କରିଥିଲେ। ପରେ ସୂର୍ଯ୍ୟ ପୂଜା, ଗୋପୂଜା, ମଣ୍ଡପ ପୂଜା ଆଦି କରାଯାଇଥିଲା। ହୋମ ଯଜ୍ଞ ସହିତ ପ୍ରବଚନ, ସଂକୀର୍ତ୍ତନ, ଭଜନ କରାଯାଇ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯାଇଥିଲା। ବହୁ ଶ୍ରଦ୍ଧାଳୁ ଯୋଗଦେଇ ପ୍ରଭୁଙ୍କ ଆଶିଷ ଭିକ୍ଷା କରିଥିଲେ। କିମ୍ବଦନ୍ତୀ ଅନୁଯାୟୀ, 1960 ମସିହାରେ ବାରଙ୍ଗ ପୁରୀ ମୁଖ୍ୟ କେନାଲରୁ ପ୍ରଭୁଙ୍କ ବିଗ୍ରହ ଗ୍ରାମବାସୀ ପାଇଥିଲେ। ସେବେଠାରୁ ଗ୍ରାମରେ ପୂଜା ହୋଇ ଆସୁଥିଲେ। ପ୍ରଭୁ ମାନସିକଧାରୀ ଯାହା ମାନସିକ କରନ୍ତି, ତାହା ପୂରଣ ହେଉଥିବା ଗ୍ରାମବାସୀଙ୍କର ଅତୁଟ ବିଶ୍ୱାସ ରହିଛି। ପ୍ରଭୁଙ୍କ ଇଚ୍ଛାରେ ବାରଙ୍ଗ ଅଞ୍ଚଳ ଗ୍ରାମବାସୀ ଶୁଭେଚ୍ଛୁମାନଙ୍କ ସହଯୋଗରେ ମନ୍ଦିର ନିର୍ମାଣ ହୋଇଥିବାରୁ ଗ୍ରାମବାସୀ ଖୁବ୍ ଖୁସି ଥିବା କହିଛନ୍ତି। ଭୂପତି ଭୂଷଣ ପାଣି, ବେଲଗଛା ଗ୍ରାମବାସୀ। ଆଜ୍ଞା, କ'ଣ କହିବେ? ଶିବ ପାର୍ବତୀଙ୍କ ବିଗ୍ରହ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା କରାଯାଉଛି ତ କ'ଣ କହିବେ? ନୂଆ ଭାବରେ ହେଲା କି ତାକୁ କ'ଣ ତାର ରହିଛି ଏବଂ କ'ଣ କ'ଣ ସବୁ ପ୍ରୋଗ୍ରାମ ରହିଛି, କେତେ ଦିନଠୁ ଆରମ୍ଭ ହେବ? ଏ ମନ୍ଦିର ତ ଆମେ ଛୁଆବେଳୁ ଦେଖୁଛୁ, ଏଠି ମନ୍ଦିର ଥିଲା। କିନ୍ତୁ ତା ଯାହା ଇତିହାସରୁ ଜଣାପଡ଼େ, 1960 ମସିହାରୁ ଯାହା ଆମର ଲୋକମାନେ କୁହନ୍ତି, ଗ୍ରାମବାସୀମାନେ, ଏ ପୁରୁଣା ମନ୍ଦିର ଥିଲା। ପରବର୍ତ୍ତୀ ସମୟରେ ଏ ମନ୍ଦିର ପୁରୁଣା ହେଇଯିବାରୁ ତାକୁ ଗ୍ରାମବାସୀ ସମସ୍ତ ଭକ୍ତମାନଙ୍କର ସହଯୋଗ ଭିତରେ ଏବଂ ନିଷ୍ପତ୍ତି ଭିତରେ ଏ ମନ୍ଦିରଟା ନୂତନ ଭାବରେ ଚଳିତ ବର୍ଷ ଆମର ପ୍ରତିଷ୍ଠା କରାଗଲା ନୂତନ ମନ୍ଦିର। ପ୍ରତ୍ୟେକ ବର୍ଷ ଏହି ସମୟରେ ଆମର ଗ୍ରାମର ଯଜ୍ଞ ହୁଏ। ଯଜ୍ଞ ସମୟରେ ମନ୍ଦିର ପ୍ରତିଷ୍ଠା ଏକ ଗାଁକୁ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି ଗାଁରେ, ଆଉ ସମସ୍ତଙ୍କ ମନରେ ଗୋଟେ ଧାର୍ମିକ ଭାବ ରହିଛି ଆମର। ଆମର କିମ୍ବଦନ୍ତୀ ଅଛି, 1960 ମସିହାରେ ନୂଆ ବାରଙ୍ଗ ନାଳ ଯେତେବେଳେ ତିଆରି ହେଲା, ସେଇଠୁ ଗୋଟିଏ ମାନେ ଶିବଲିଙ୍ଗ ପାଇକିରି ଆଣିଥିଲେ। ଆମ ଗ୍ରାମବାସୀ ପାଇକିରି ଆଣିକି ସ୍ଥାପନ କରିଥିଲେ। ଗୋଟିଏ ଛୋଟିଆ ଜାଗାରେ ରଖି ପୂଜାପାଠ କରୁଥିଲେ। କିଛି ଦିନ ବାଦ ମନ୍ଦିର ନିର୍ମାଣ ହେଲା। ମନ୍ଦିର ନିର୍ମାଣ ହେଲା ବେଳେ ମୁଖଶାଳା ହେଲା। ମୁଖଶାଳାଟା ହେଇଛି ଆଜ୍ଞା 1966 ମସିହାରେ। ଆମେ ଛୋଟ ଛୋଟ ହେଇଥିଲୁ। ତେଣୁ ଠାକୁରଙ୍କର ବହୁତ ମହାତ୍ମ୍ୟ ଅଛି ଆଜ୍ଞା। ମୁଁ ନିଜେ ଜଣେ ବେହେରା ବୁଢ଼ାକୁ ମନ୍ଦିର ଭିତରେ ଦେଖିଛି ରାତି 12ଟା ଯେ ସେ କ୍ଷୀର ଭାର କାନ୍ଧେଇକିରି, ଧଳା ଲୁଗା ପିନ୍ଧିଛି, ଧଳା ଗାମୁଛା ପଡ଼ିଛି, କ୍ଷୀର ଭାର କାନ୍ଧେଇକିରି ଜଣେ ବେହେରାଙ୍କୁ ମୁଁ ଚାକ୍ଷୁଷ ଦେଖିଛି ମନ୍ଦିର ଭିତରେ। ତେଣୁ ମୁଁ କହେ ନାହିଁ କାହାକୁ, କାହିଁକି ଯେ ଘୋର କଳି ଇଏ କହିଲେ ଲୋକ